ବରଗଡ଼ରେ ଶିଶୁ ଅପହୃତ ଘଟଣା। ଅପହରଣର କିଛି ଘଣ୍ଟା ପରେ ମା କୋଳକୁ ଫେରିଲା ଅପହୃତ ହୋଇଥିବା 8 ବର୍ଷର ଶିଶୁପୁତ୍ର। କିଡ୍ନାପ୍ ପରେ ମୁଣ୍ଡ ବଦଳରେ 10 ଲକ୍ଷ ଦାବି କରିଥିଲେ ଦୁର୍ବୃତ୍ତ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଦୁର୍ବୃତ୍ତମାନେ ଶିଶୁକୁ ଛାଡ଼ିଥିବା ସୂଚନା। ତେବେ ମନୀଷ ଶର୍ମା ଆମ ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଆଲୋଚନା କରିବା। ମନୀଷ, ଗଣମାଧ୍ୟମର ଗୋଟେ ବଡ଼ ପ୍ରଭାବ କୁହାଯାଇପାରେ ଏପଟେ ଏଇ କଥା ଏ ଘଟଣା ଏଇଆ ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିପର୍ଯ୍ୟସ୍ତ, ଯେ ପୋଲିସ ହାତରେ ଆଉ କିଛି ନାହିଁ। ଦିନ ଦ୍ୱିପରେ କିମ୍ବା ଦିବା ଲୋକରେ କିଡ୍ନାପ୍ କରି ନେଇଯାଉଛନ୍ତି, ଟଙ୍କା ଲାଞ୍ଚ ମାଗୁଛନ୍ତି, ସବୁକିଛି ଫିଲ୍ମ ଷ୍ଟାଇଲ୍ ହେଉଛି, କିନ୍ତୁ ପୋଲିସ କିଛି କରିପାରୁନି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କେଉଁଠି ନା କେଉଁଠି ଦୁର୍ବୃତ୍ତ ଚେତିଲେ ଏବଂ ଭୟଭୀତ ହେଲେ, ଯେଉଁଥିପାଇଁ ଅପହୃତ ଶିଶୁଟିକୁ ଛାଡ଼ି ଦେଇଛନ୍ତି, ଏକଥା କୁହାଯାଇପାରେ। ନିଶ୍ଚିତ ରୂପେ ନିବେଦିତା, ଆପଣ ଯୋଉ କହୁଥିଲେ ଯୋଉଭଳି ଭାବରେ ଯୋଉ ଚାଞ୍ଚଲ୍ୟକର ଘଟଣା ଗତକାଲି ସନ୍ଧ୍ୟା ସମୟରୁ ଘଟିଥିଲା, ସମଗ୍ର ବରଗଡ଼ ଜିଲ୍ଲା ଏବଂ ରାଜ୍ୟ ପାଇଁ ସମସ୍ତେ ଚକିତ ହୋଇ ପଡ଼ିଥିଲେ। ଯୋଉଭଳି ଭାବେ ଆମେ ଆଗରୁ ଦେଖିଥିଲୁ ଯେ ୟୁପି ଏବଂ ବିହାରରେ ଏଇଭଳି ଘଟଣା ଘଟିଥାଏ ଏବଂ ଯୋଉ ମୁଣ୍ଡକୁ ଜାମିନ ପାଇଁ ଟଙ୍କା ଡିମାଣ୍ଡ କରାଯାଇଥାଏ, ତ ସେଇଭଳି ଭାବରେ ଆମେ ଯଦି ଦେଖିବା ବରଗଡ଼ରେ ଯୋଉ ଏସିସି ସିମେଣ୍ଟ ଫ୍ୟାକ୍ଟ୍ରିର ସିଏସ୍ଆର୍ ହେଡ୍ ଜମିଲ ଅଖତର ଖାଁ ଯୋଉ ଥିଲେ, ତାଙ୍କ 8 ବର୍ଷର ପୁଅ ମହମ୍ମଦ ମୋଜାମକୁ ଗତକାଲି ସନ୍ଧ୍ୟା ସମୟ ପାଖାପାଖି 6:30 ସମୟରେ କିଛି ଦୁର୍ବୃତ୍ତମାନେ ତାଙ୍କୁ କିଡ୍ନାପ୍ କରିକି ନେଇଯାଇଥିଲେ ଏବଂ ଏକ ଚିଠି ମାଧ୍ୟମରେ ଲେଖିଥିଲେ ଯେ ଯଦି ପୁଅକୁ ଦେଖିବାକୁ ଚାହୁଁଛ ତାହେଲେ 2-3 ଦିନ ଭିତରେ 10 ଲକ୍ଷ ଟଙ୍କା ଯୋଗାଡ଼ କରିକି ଆମକୁ କଣ୍ଟାକ୍ଟ କର। ଏବଂ କଣ୍ଟାକ୍ଟ କରିବାର ଜରିଆ ମଧ୍ୟ ଏକ ନୂଆ ଟେକ୍ନିକ୍ ୟୁଜ୍ କରିଥିଲେ, ଯୋଉ 2 ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଲୋକାଲ ୟୁଟ୍ୟୁବ୍ ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲ, ସେଥିରେ ଯୋଉ ଲାଷ୍ଟ 3 ଭିଡିଓ ରହିଥିଲା ସେଇ ଲାଷ୍ଟ 3 ଭିଡିଓରେ କମେଣ୍ଟ କରି ତାଙ୍କ ମୋବାଇଲ ନମ୍ବର ଦେବାକୁ ସେମାନେ ସେଇ ଚିଠିରେ ଲେଖିଥିଲେ ଏବଂ ଯେତେବେଳେ ସେମାନେ କମେଣ୍ଟ ବକ୍ସରେ ଯୋଉ ମୋବାଇଲ ନମ୍ବର ଦେବେ ସେ ଦୁର୍ବୃତ୍ତମାନେ ତାଙ୍କୁ ଯୋଗାଯୋଗ କରିବେ। ଯୋଉ ଘଟଣାଟି ଧୀରେ ଧୀରେ ପ୍ରକାଶ ପାଇଲା, ଏହାପରେ ଆମେ ଯେହେତୁ ଅର୍ଗସ୍ରେ ପ୍ରସାରଣ ହେଲା, ବିଗ୍ ବ୍ରେକିଂ ହିସାବରେ ପ୍ରସାରଣ କରାଗଲା, ତ ସେଇ ସମୟରେ ହିଁ ଆମେ ଯଦି କହିବା ଯୋଉ କୌଣସି ନା କୌଣସି ଜାଗାରେ ଯୋଉ ଦୁର୍ବୃତ୍ତମାନେ ରହିଥିଲେ ତାଙ୍କ ଉପରେ ମଧ୍ୟ ଚାପ ପଡ଼ିଥିଲା, ଯେହେତୁ ସୋସିଆଲ ମିଡିଆରେ ମଧ୍ୟ ଯୋଉ ଛୋଟ ଶିଶୁର ଫଟୋ ଭାଇରାଲ ହେବାରେ ଲାଗିଥିଲା, ତ କୌଣସି ନା କୌଣସି ଜାଗାରେ ଚାପ ପଡ଼ିଥିଲା ଏବଂ ଯୋଉ ଦୁର୍ବୃତ୍ତମାନେ ଥିଲେ ସେମାନେ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 12 ସମୟରେ ଶିଶୁପୁତ୍ରକୁ ତାଙ୍କ ଯୋଉ ଘର ପାଖ ଏକ ସ୍କୁଲ ୟୁପି ସ୍କୁଲରେ ସେଠି ଛାଡ଼ି ଦେଇ ପଡ଼ିଥିଲେ, ଯାହା ଶିଶୁପୁତ୍ର କହିଛନ୍ତି ଯେ 2 ଜଣ ଲୋକ ଥିଲେ ସେମାନେ ତାଙ୍କୁ ବାଇକ୍ରେ ବସେଇକି ଆଣିଲେ ଏବଂ ସ୍କୁଲ ପାଖରେ ଛାଡ଼ି ଦେଇକି ଚାଲି ଯାଇଛନ୍ତି। ଏବଂ ଏଥିରୁ ଅଧିକ ଯାହା ପଚାରିବାକୁ ଚେଷ୍ଟା କରିଥିଲୁ, ଯେହେତୁ ଶିଶୁପୁତ୍ରଟି ଡରି ଯାଇଛନ୍ତି, ସେ କିଛି କହିପାରୁନଥିଲେ, ସେ କହିଛନ୍ତି ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯେତେବେଳେ ଶିଶୁଟି ନିଜ ମା କୋଳକୁ ଫେରିଛି, ଘର ଲୋକ ଏବେ କେମିତି କେତେ ଖୁସି ଅଛନ୍ତି ଏବଂ କଣ କିଛି ରିଆକ୍ସନ ରଖୁଛନ୍ତି ବାବଦରେ, କିଏ ହେଇଥାଇ ପାରନ୍ତି ମାନେ? ଦେଖନ୍ତୁ, ଏହାକୁ ନେଇ ଏବେ ପରିବାର ଲୋକେ କିଛି ମୁହଁ କରିନାହାନ୍ତି, କିନ୍ତୁ ବହୁତ ଖୁସି ଅଛନ୍ତି ସେମାନେ ଏବଂ ପୋଲିସ ମଧ୍ୟ ଏହାର ତଦନ୍ତ କରିବାର ବାକି ରହିଛି, କାରଣ କେବଳ ଶିଶୁପତ୍ର ଫେରି ଆସିଲା ଏଟା ହିଁ କେବଳ ଅଧିକ ଇଏ ନୁହେଁ, ଯେହେତୁ ଯୋଉମାନେ ଅପହରଣ କରିଥିଲେ ସେମାନେ କିପରି ଭାବରେ ଧରା ପଡ଼ିବେ ନା ନାହିଁ, ଯୋଉ କେଉଁମାନେ ଏଇଭଳି ଘଟଣା ଯୋଉ ଘଟାଇ ଘଟାଇଥିଲେ, ଆଗାମୀ ଦିନରେ ପୁଣି ଏହି ଶିଶୁପୁତ୍ରଟି ସୁରକ୍ଷିତ ରହିବ ନା, ଜିଲ୍ଲାର ଯେତେ ଶିଶୁପୁତ୍ର ବା ଛୋଟ ଛୋଟ ଛୁଆମାନେ ଅଛନ୍ତି ସେମାନେ କେତେ ସୁରକ୍ଷିତ ରହିବେ, ଏହାକୁ ନେଇ ପୋଲିସ ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯିବ ତାହା ଦେଖିବାକୁ ବାକି ରହିଛି। ମାନେ ଗୋଟେ କଥା ହଉଛି ଯେ ଇଏ କେବଳ ପ୍ରଥମ ଶିଶୁ ନୁହେଁ, ଆପଣ ଦେଖନ୍ତୁ ଯଦି ତଥ୍ୟ କଥା ଆପଣ ନଜର ପକେଇବେ ଯେ ଆମ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିପର୍ଯ୍ୟସ୍ତ, ୟାକୁ ନେଇ ମଧ୍ୟ ଆମେ ଅନ୍ୟ ରାଜ୍ୟ ତୁଳନାରେ ଢେର ଆଗରେ ରହିଛନ୍ତି, ଏ ସବୁ ଭିତରେ ଗତକାଲିର ଘଟଣା ସାମ୍ନାକୁ ଆସିବା ପରେ ଏହା ପ୍ରଶ୍ନ ଉଠୁନି କି ଯେ ପୋଲିସ କେଉଁଠି ନା କେଉଁଠି ପଛରେ ପଡ଼ିଯାଇଛି ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚିବାରେ? ଏମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ପୋଲିସକୁ, ରାଜଧାନୀରେ ଅନେକ ଚିତ୍ର ଆପଣ ଦେଖିଛନ୍ତି ଯେ କେଉଁଭଳି ଭାବେ ରିଲ୍ସ କରାଯାଉଛି, ବନ୍ଧୁକ ହାତରେ ଧରି ଧମକା ଯାଉଛି ଲୋକଙ୍କୁ, ଏ ସବୁ ଭିତରେ ଏ ଛୁଆଟିକୁ ଯେଉଁଭଳି ଭାବେ ଅପହରଣ କରାଗଲା, ତେଣୁ ଆମ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିପର୍ଯ୍ୟସ୍ତ, ପୋଲିସ ହାତରେ ଆଉ କିଛି ନାହିଁ, ପୋଲିସକୁ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି କିନ୍ତୁ ପୋଲିସ ପାରୁନି କେଉଁଠି ନା କେଉଁଠି। ଦେଖନ୍ତୁ ନିବେଦିତା, ପୋଲିସ ଉପରୁ ଯୋଉ ଡର ରହିବା କଥା ଅପରାଧୀଙ୍କ, ସେ ଡର ଏବେ ଭାଙ୍ଗି ପଡ଼ିଛି ଏବଂ ଆପଣ ଯୋଉ ଦେଖିବେ ସୋସିଆଲ ମିଡିଆରେ ଏବେ ଲୋକ ବନ୍ଧୁକ ଦେଖେଇକି ଭିଡିଓ ଭାଇରାଲ କରୁଛନ୍ତି, ବିଭିନ୍ନ ଯୋଉ ଡନ୍ ହେବାର ଷ୍ଟାଇଲ ଯୋଉ ଗୁଡିକ ରହିଛି ସେଇଟା ମଧ୍ୟ ଲୋକ ପୋଷ୍ଟ କରୁଛନ୍ତି। ଯୋଉ ଏବେ ଯୋଉ ଯଦି କହିବା ଯୋଉ ଯୁବପିଢି ରହିଛନ୍ତି ତାଙ୍କର ନିଶା ହେଇଯାଇଛି ଯେ ଲୋକ ତାଙ୍କୁ ଡନ୍ ଭଳିଆ ଦେଖିବେ, ଲୋକ ତାଙ୍କୁ ଡରିବେ ଏବଂ ସେମାନେ ଅପରାଧ କରିବେ, ତାଙ୍କୁ ପାଖରେ ଟଙ୍କା ପହଞ୍ଚିବ, ତ ଏଇସବୁ ଯୋଉ ଟେକ୍ନିକ ଗୁଡିକ ୟୁଜ କରୁଛନ୍ତି। ଏଥିସହିତ ଯଦି ପୋଲିସ
ପୋଲିସ ପ୍ରଶାସନର କହିବା ଯୋଉ ପେଟ୍ରୋଲିଂ କଥା କୁହନ୍ତୁ ବା ଯୋଉଭଳି ଏକ ଡର ରହିବା କଥା ଅପରାଧୀମାନଙ୍କ ମନ ଭିତରେ ଯେ ପୋଲିସ ଅଛି ସେଇ ଡରଟା ଏବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛି, ଯୋଉଥିପାଇଁ କି ଆଇନ ଶୃଙ୍ଖଳା ପରିସ୍ଥିତି ଆମେ କହିପାରିବା ଯେ ଭୁଶୁଡ଼ି ପଡିଛି। ଗତକାଲି ମଧ୍ୟ ଦେଖିବା ଯୋଉ ନାକା ବହୁତ ଜାଗାରେ ନାକା ମଧ୍ୟ ପୋଲିସ ପ୍ରଶାସନ ତରଫରୁ କରାଯାଇଥିଲା, ଯେହେତୁ ଛତିଶଗଡ଼ ରାଜ୍ୟକୁ ଲାଗିକି ରହିଛି ବରଗଡ଼ ଜିଲ୍ଲା, ତ ଶିଶୁଟିକୁ ଯଦି କୌଣସି ହାଲତରେ ଜିଲ୍ଲା ପାର ନହନ୍ତୁ ବା ଯୋଉ ରାଜ୍ୟ ପାର କିଡନାପର ମାନେ ହେଇ ନଯାନ୍ତୁ ବୋଲି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଗଣମାଧ୍ୟମର ପ୍ରଚାର ଓ ପ୍ରସାର ପରେ ଯେତେବେଳେ ଆତଙ୍କିତ ହେଇଥିଲେ ଯୋଉ ଦୁର୍ବୃତ୍ତମାନେ ସେମାନେ ଡରରେ ମାଡ଼ରେ ସେମାନେ ଆଣିକି ତାକୁ ପୁଣି ଫେରେଇ ଦେଇଥିଲେ। ନିବେଦିତା ନିହାନ୍ତି। ତେବେ ମନୀଷ, ଆପଣ ଦେଖନ୍ତୁ ପରୀ ପିହୁ ଏମିତି ଅନେକ ଘଟଣା ଘଟିସାରିଛି ଆମ ରାଜ୍ୟରେ, ଏସବୁ ପରେ ଏ ଯେଉଁ ଶିଶୁଟିକୁ ଅପହରଣ କରାଗଲା ଏବଂ ଗଣମାଧ୍ୟମ ଯେତେବେଳେ ଘନ ଘନ ଖବର ପ୍ରସାରିତ ହେଲା ଏବଂ ଅର୍ଗସରେ ବିଶେଷ କରି ଏ ଖବର ପ୍ରଥମେ ହିଁ ଆପଣ ରିପୋର୍ଟ କରିଥିଲେ, ଏ ଖବର ବାଜିଲା, ତେଣୁ ଯେଉଁଠି ଗଣମାଧ୍ୟମ ଏ କାର୍ଯ୍ୟ ସଠିକ୍ ରୂପେ ତୁଲାଇ ପାରୁଛି, ଗଣମାଧ୍ୟମର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ୁଛି ଦୁର୍ବୃତ୍ତଙ୍କ ଉପରେ, ସେଠି ପୋଲିସର ହାତ ଖାଲି, ପୋଲିସ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା, କିନ୍ତୁ ପୋଲିସ ଦେଖନ୍ତୁ ପୂର୍ବରୁ ଯେତିକି ଘଟଣା ଘଟିଛି କେଉଁଥିରେ ବି ପୋଲିସ ସଫଳତାର ସହ ପିଲାଙ୍କୁ ଉଦ୍ଧାର କରିପାରିନି। ଏପଟେ ତଥ୍ୟ ଯାହା କହୁଛି ଆମ ରାଜ୍ୟରେ ଅନେକ ଶିଶୁ ଅପହରଣ ହେଉଛନ୍ତି, ଏଯାବତ୍ ଅଧିକାଂଶ ଶିଶୁଙ୍କୁ ଫେରି ପାଇପାରୁନାହାନ୍ତି ପରିବାର ଲୋକେ, ତେଣୁ କେଉଁଠି ନା କେଉଁଠି ଗୋଟେ ଗଣମାଧ୍ୟମର ପାୱାର ଆଗରେ ପୋଲିସ ଏଠି ପାୱାରଲେସ୍। ନିଶ୍ଚିତ ଭାବରେ ନିବେଦିତା, ଯୋଉ ସୋସିଆଲ ମିଡିଆ ଗଣମାଧ୍ୟମ ରହିଛି ଆଜି ଆଜି ଡେଟ୍ରେ ଯଦି ସଫଳତା କହିବା ତା ପଛର, ଏ ଯୋଉ ଶିଶୁ ଫେରି ଆସିଛି ତା ପଛର ସଫଳତା ଯଦି କହିବା କେବଳ ଗଣମାଧ୍ୟମ ହିଁ ହେବ, କାହିଁକିନା ପୋଲିସର ହାତ ପାଖାପାଖି 7-8 ଘଣ୍ଟା ପର୍ଯ୍ୟନ୍ତ ଖାଲି ଥିଲା। ଯେତେବେଳେ ଦୁର୍ବୃତ୍ତମାନେ ଦେଖିଲେ ଯେ ପ୍ରେସର ପଡୁଛି, ଗଣମାଧ୍ୟମରେ ବାରମ୍ବାର ନ୍ୟୁଜ୍ କରାଯାଉଛି, ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି ଫଟୋଟିକୁ, ତ ସେମାନେ କୌଣସି ନା କୌଣସି ଜାଗାରେ ଲୁଚେଇବାକୁ ତାକୁ ଅସକ୍ଷମ ହେଇଥିଲେ, କାହିଁକିନା ଆମେ ଯାହା ପଚାରୁଥିଲୁ ଯେ କୌଣସି ଏକ ଜଙ୍ଗଲରେ ସେଇ ଶିଶୁଟିକୁ ନେଇକି ପାଖାପାଖି 5-6 ଘଣ୍ଟା ଦୁର୍ବୃତ୍ତମାନେ ରଖିଥିଲେ ଏବଂ ସେଠାରେ ତାକୁ ପାଣି ବିସ୍କୁଟ ଏବଂ ଚକୋଲେଟ୍ ଏଇଟା ଖାଇବାକୁ ଦେଇଥିଲେ ଏବଂ ତାକୁ ଧମକେଇଥିଲେ ଯେ କାହାକୁ ଏଠାରେ ଯଦି କିଛି କହିବୁ ବା ଆବାଜ କରିଲେ ତତେ ମାରିଦେବୁ ବୋଲି ତାକୁ ଧମକ ମଧ୍ୟ ଦେଇଥିଲେ। ତ କୌଣସି ନା କୌଣସି ଜାଗାରେ ଯଦି କହିବା ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି ତାର ଚାପ ପଡୁଛି, ବିଭିନ୍ନ ଲୋକ ଦେଖୁଛନ୍ତି ଏବଂ ସୋସିଆଲ ମିଡିଆରେ ପ୍ରଚାର ହେଉଛି, ତ ସେଥିପାଇଁ ସେମାନେ ଲୁଚେଇବା ପାଇଁ ଅସକ୍ଷମ ହେଇଥିଲେ ଏବଂ ବାଧ୍ୟ ହେଇକି ତାକୁ ପୁଣି ଥରେ ଫେରେଇ ଦେଇ ଆଣିଥିଲେ। ପୋଲିସ ଗୋଟେ ଯଦି କହିବା ପୋଲିସ ମଧ୍ୟ ଗୋଟେ ଟିମ୍ ଗଠନ କରିଥିଲା ଯେହେତୁ ଘଟଣାକୁ ନେଇକି ଯେ ତଦନ୍ତ କରିବ ବୋଲି, କିନ୍ତୁ ତା ଆଗରୁ ହିଁ ଯୋଉ ଛୋଟ ଛୁଆଟା ଥିଲା ଛୋଟ ଛୁଆକୁ ସେମାନେ ଫେରେଇ ଦେଇଥିଲେ, ତ ନିଶ୍ଚିତ ପକ୍ଷରେ ଆମେ କହିବା ଗଣମାଧ୍ୟମ ଆଗରେ ପୋଲିସ ଏବେ ବିଫଳ ହେଇଛି। ନିହାନ୍ତି ମନୀଷ, ଆଉ ଗୋଟେ କଥା ଯେ ଶିଶୁଟିକୁ ବାସ୍ତବିକ କେଉଁ ସ୍ଥାନରୁ ଅପହରଣ କରାଯାଇଥିଲା, ଏ ଦୁର୍ବୃତ୍ତ କିଏ ହେଇଥାଇ ପାରନ୍ତି, ଯେ ନିକଟର କୌଣସି ବ୍ୟକ୍ତି ହେଇଥାଇ ପାରନ୍ତି ଯିଏକି ପୂର୍ବରୁ ଶିଶୁପୁତ୍ରଟି ଉପରେ ନଜର ଥିଲା, ସେ ସବୁକିଛି ଜାଣିଥିଲେ ଏବଂ ତାଙ୍କ ପରିବାର ବିଷୟରେ ଅବଗତ ଥିଲେ, 10 ଲକ୍ଷ ଆମାଉଣ୍ଟ ମୁଣ୍ଡ ବନ୍ଧା ପକାଇବା ଇଏ କୌଣସି କମ୍ ସଂଖ୍ୟା ନୁହେଁ, ତେଣୁ ଇଏ କୌଣସି ଜଣାଶୁଣା ବ୍ୟକ୍ତି, କାହାର ପୂର୍ବରୁ ଶତ୍ରୁତା ଥିଲା ଏବଂ ଏଭଳି କିଛି କରିବାକୁ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟାଇବାକୁ ଯାଉଥିଲେ ନା, ଇଏ ଯିଏ ବି ଏ କାଣ୍ଡ ଭିଆଇଛନ୍ତି ସେ ଏକଦମ ଜଣାଶୁଣା ଏଇ ପରିବାର ସହିତ। ନିଶ୍ଚିତ ଭାବେ ନିବେଦିତା, ଜଣେ ନିକଟତର ହିଁ ଲୋକ ହିଁ ଏଭଳି ଘଟଣା ଘଟେଇ ପାରେ, କାରଣ ସେ ସମ୍ପୂର୍ଣ୍ଣ ଭାବରେ ଜାଣିଥିଲେ ଯେ ଛୋଟ ଶିଶୁଟି କେତେବେଳେ ଘରୁ ବାହାରକୁ ଆସୁଛି ଏବଂ ଘରୁ ବାହାରିଲା ସମୟରେ ତା ସାଙ୍ଗରେ କିଏ ରହୁଛନ୍ତି, ତା ଉପରେ କିଏ ନଜର ରଖୁଛନ୍ତି ନା ନାହିଁ, କାରଣ ଯେତେ ସମୟରେ ସେ ପାର୍କରେ ଖେଳୁଥିଲା ସେ ସମୟରେ ସେ ଏକୁଟିଆ ଥିଲା, ତ ନିଶ୍ଚିତ ଭାବେ ସେ ଜାଣିଥିଲେ ଯେ ଏବଂ ପ୍ରି ପ୍ଲାନିଂ କରାଯାଇଥିଲା ଯେ ତାକୁ କେଉଁ ସମୟରେ କେଉଁ ଜାଗାରୁ ଉଠେଇବାର ଅଛି ଏବଂ ଉଠେଇକି ନେଇକି ଯିବାର ଅଛି, ରଖିବାର ଅଛି ଆଉ ମୁଣ୍ଡ ଜମିନ ପାଇଁ 10 ଲକ୍ଷ ଟଙ୍କା ଡିମାଣ୍ଡ କରେ। ଯେହେତୁ ସେ CSR ହେଡ୍ ରହିଛନ୍ତି SEC ସିମେଣ୍ଟରେ, ତ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିଛି, ସେଥିପାଇଁ ସେମାନେ 10 ଲକ୍ଷ ଟଙ୍କା ମଧ୍ୟ ଡିମାଣ୍ଡ କରିଥିଲେ। ତ ନିଶ୍ଚିତ ଭାବରେ ସବୁକିଛି ଯୋଉମାନେ ବି ଏଥିରେ ଥିଲେ, ଏବେ ପୋଲିସ ଯାହା ଏହାର ଆହୁରି ଅଧିକ ତଦନ୍ତ କରିବ, ଯେହେତୁ ଛୋଟ ଶିଶୁଟି କହୁଛି ଯେ ଦୁଇ ଜଣ ଅଙ୍କଲ ଥିଲେ, ସେ ଦୁଇ ଜଣ ଅଙ୍କଲ କିଏ ଥିଲେ, ସେ ଦୁଇ ଜଣ ବାଇକ୍ରେ କିଏ ଆଣି ତାଙ୍କୁ ନେଇକି ଯାଇଥିଲେ ଏବଂ ସେମାନେ ତାକୁ କୋଉଠି ରଖିଥିଲେ, ତା ସହିତ ଯଦି ଆମେ କହିପାରିବା ଯୋଉ ଆଣିକି ଛାଡ଼ିଲେ ସେଇ ମଧ୍ୟରେ କେତେ ଜାଗାରେ
ଗାଁରେ ସିସିଟିଭି କ୍ୟାମେରା ଲାଗିଛି, ସେ ସିସିଟିଭି କ୍ୟାମେରା ଗୁଡିକ ମଧ୍ୟ ତଦନ୍ତ କରିବାର ରହିଛି। ତ ଏସବୁ ଘଟଣାକୁ ସବୁ ଦିଗକୁ ଯଦି କହିବା, ସିଏସ୍ଆର୍ ହେଡ୍ ଯିଏ ରହିଛନ୍ତି ତାଙ୍କର କାହା ସହିତ ଆଗରୁ ଦୁଶ୍ମନୀ ଥିଲା ନା, ତାଙ୍କର ଫ୍ୟାକ୍ଟ୍ରିରେ ରହିବା ସମୟରେ କାହା ସହିତ ଗାଳିଗୁଲଜ ବା ଗଣ୍ଡଗୋଳ ହୋଇଥିଲା, ଏସବୁ ଦିଗକୁ ମଧ୍ୟ ଏବେ ତଦନ୍ତ କରିବାର ବାକି ରହିଛି। ତ ନିଶ୍ଚିତ ଭାବରେ ପୋଲିସ ଆଗରେ ତଦନ୍ତ କରିବ ନା, ପୁଣି ଯେହେତୁ ଶିଶୁଟି ଘରକୁ ଫେରି ଆସିଛି ତାହେଲେ ହାତ ଉପରେ ହାତ ବାନ୍ଧି ପୁଣି ଥରେ ବସି ରହିବ, ତାହା ହିଁ ଦେଖିବାକୁ ବାକି। ତେବେ ମନୀଷ, ଆଉ ଗୋଟେ କଥା, ଆମେ ଖୁବ୍ ଶୀଘ୍ର ପିଲାଟିର ରିଆକ୍ସନ ଶୁଣେଇବା ଯେ ମନୀଷ, ଗୋଟେ କଥା ହଉଛି ଯେ ଇଏ ପିଲାଟିକୁ ମାନେ ପ୍ରକୃତରେ କେତେ ସମୟ ପରେ ପରିବାର ଲୋକେ ଫେରି ପାଇଥିଲେ ଏବଂ ନିର୍ଦ୍ଦିଷ୍ଟ କେଉଁ ସମୟରେ ଶିଶୁଟିକୁ ସେମାନେ ଫେରି ପାଇଥିଲେ ଏବଂ ପୋଲିସ କ'ଣ କହୁଛି ଏ ବାବଦରେ, ଯେ ଯେଉଁ ଦୁର୍ବୃତ୍ତ ଏ କାଣ୍ଡ ଘଟାଇଛନ୍ତି ସେ ଦୁର୍ବୃତ୍ତଙ୍କୁ ନିକଟରେ ପହଞ୍ଚିବା ପାଇଁ ଆଉ କେତେ ସମୟ ପୋଲିସକୁ ଲାଗିବ? କାହିଁକି ନା ନମ୍ବର, ଯେଉଁ ନମ୍ବର କଲ୍ ଆସିବ ତାକୁ ଟ୍ରାକ୍ କରି କେତେ ସହଜ ହେବ ପୋଲିସକୁ ଦୁର୍ବୃତ୍ତ ନିକଟରେ ପହଞ୍ଚିବା ପାଇଁ? ନିଶ୍ଚିତ ରୂପେ ଯେହେତୁ ଗତକାଲି ସନ୍ଧ୍ୟା 6:30ରୁ ଶିଶୁଟିକୁ କିଡନାପିଂ କରାଯାଇଥିଲା ଏବଂ ରାତ୍ରି ପାଖାପାଖି 12:30-12:30ରେ ଶିଶୁପୁତ୍ର ଘରକୁ ଫେରିଥିଲେ, ମାନେ ପାଖାପାଖି ଯଦି କହିବା 6-7 ଘଣ୍ଟା ପରେ ଶିଶୁଟି ତାଙ୍କ ମା କୋଳକୁ ଫେରିଥିଲେ। ତ ଏଥିସହିତ ଯୋଉ ସିସିଟିଭି ଫୁଟେଜ କଥା କହୁଛୁ ବା ଶିଶୁ ଯେହେତୁ କହୁଛନ୍ତି ଯେ ମୁଁ ଦେଖିଛି ସେ ଅଙ୍କଲକୁ ସେ କିଏ ଥିଲେ, ତ ତାଙ୍କର ସ୍କେଚ ଯଦି ତିଆରି କରାଯିବ, ତାଙ୍କ ଶିଶୁ ପୁତ୍ରକୁ ଯଦି ଠିକ ଭାବରେ ତଦନ୍ତ କରାଯିବ, ତାକୁ ଠିକ ଭାବରେ ପଚରାଯିବ, ହେଇଥାଇ ପାରେ ସେ ତାଙ୍କ ଚେହେରା ବତେଇ ଦେଇପାରନ୍ତି ବା ଯଦି ସେ ନିକଟତର ହେଇଥିବେ ତାଙ୍କୁ ଦେଖେଇକି ମଧ୍ୟ ସେ ଜାଣିପାରିବେ। ତ ଏହିସବୁ ଘଟଣାକୁ ଏବେ ପୋଲିସ ତଦନ୍ତ କରିବ, ଖୋଡ଼ତାଲ କରିବ ଏବଂ କିଭଳି ଭାବରେ ଏଇ ଯୋଉ ଶିଶୁପୁତ୍ର ମାନେ ଅଛନ୍ତି, ଆଗାମୀ ଦିନରେ ଆଉ କୌଣସି ବଡ଼ ବଡ଼ ମୁଣ୍ଡିଆ ଯୋଉମାନେ ରହିଛନ୍ତି ତାଙ୍କର ପରିବାର ସହିତ ଏଭଳି ଅଘଟଣ ନ ଘଟୁ, ଏହା ଉପରେ ମଧ୍ୟ ପଦକ୍ଷେପ ନେବାର ଜରୁରୀ ରହିଛି। ନିହାତି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚିବା, ଏପଟେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେଉ ତେଣୁ ଆହୁରି ସଜାଗ ହେବାକୁ ପଡ଼ିବ ପୋଲିସକୁ, ଯେମିତି ଏମିତି ପରି ପିହୁ ଏଇ ଯେଉଁ ଶିଶୁଟି ପୁତ୍ର ଭଳି ଏମିତି ଅନେକ ଘଟଣା ସାମ୍ନାରେ ଘଟି ଯାଉଛି କିନ୍ତୁ ପୋଲିସ କିଛି କରିପାରୁନି, ଯାହା ସବୁଠୁ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ମନୀଷ ଶର୍ମା, ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ତେବେ ଶିଶୁଟି ଅପହରଣ ହୋଇ ଫେରିବା ପରେ ତାର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଶୁଣି ନିଅନ୍ତୁ। जंगल में गिरी थी, तू वहाँ पर नहीं भाई? चिल्लाई भी नहीं बिल्कुल, यहाँ पर जब ऐसे जोर ज्यादा जस्ती बैठा ली बाइक पे तो उसी टाइम नहीं चिल्लाए क्या बेटा? चिल्ला रही थी। खाने के लिए पानी दिए थे, उसके दिए थे पानी और उसके दिए थे।